ଓଡ଼ିଆ ଫିଲ୍ମ ଦେଖୁଥିବା ପ୍ରତ୍ୟେକ ଦର୍ଶକ, ତା ସହିତ ଓଡ଼ିଶାରେ ରହୁଥିବା ସମସ୍ତ ଲୋକମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଆମ ଓଡ଼ିଆ ଭାଷାର ଗୋଟେ ଓଡ଼ିଆ ଫିଲ୍ମ ସାରା ଭାରତରେ ରିଲିଜ୍ ହେବାକୁ ଯାଉଛି। ସେ କେବଳ ଓଡ଼ିଆ ଭାଷାରେ ନୁହେଁ, ବରଂ ଏକା ସାଙ୍ଗରେ ତିନୋଟି ଭାଷା ରିଲିଜ୍ ହେବ ସାରା ଭାରତରେ, ଯେଉଁ ଭାଷା ମଧ୍ୟ ରହିଛି ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ। ଖାଲି ସେତିକି ନୁହେଁ, ସିନେମାଟି ବି ଛୋଟ ନୁହେଁ, କାହିଁକି ନା ସିନେମାଟିର କାହାଣୀ ଏମିତି ଏକ ମୁଦ୍ଦା ବା ବିବାଦକୁ ନେଇ ନିର୍ମାଣ କରାଯାଇଛି। ଏଇଭଳି ଓଡ଼ିଆ ଫିଲ୍ମ ଆମ ଓଡ଼ିଶାରେ ବହୁତ କମ୍ ନିର୍ମାଣ ହୋଇଛି। ତା ସହିତ ଏଇ ଫିଲ୍ମଟି ସବୁ ଓଡ଼ିଆଙ୍କ ପାଇଁ ନିହାତି ଭାବେ ସ୍ପେଶିଆଲ, କାହିଁକି ନା ଛୋଟରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସୁପରଷ୍ଟାରଙ୍କୁ ଦେଖି ଆସିଛେ, ମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ ଏଇ ସିନେମାରେ ଅଭିନୟ କରିଛନ୍ତି। ଯଦି ଆପଣ ଓଡ଼ିଆ ଫିଲ୍ମ ଦେଖୁଥାନ୍ତି ଏବଂ ଓଡ଼ିଆ ଫିଲ୍ମକୁ ନେଇ ଅପଡେଟ୍ ଥାନ୍ତି, ତେବେ ଆପଣ ଏଇ ଫିଲ୍ମ ସମ୍ପର୍କରେ ନିହାତି କିଛି ନା କିଛି ଶୁଣିଥିବେ। ଯଦି ଆପଣ ଶୁଣିନାହାନ୍ତି, ତେବେ ଆସନ୍ତୁ ଏ ସମ୍ପର୍କରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କଥା ହେବା। ତା ପୂର୍ବରୁ ଯେହେତୁ ଆପଣମାନେ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ମୋର ଆଶା ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଯଦି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ନିହାତି ଆନ୍ଧ୍ର ଆଉ ଓଡ଼ିଶା ବର୍ଡରରେ ଥିବା କୋଟିଆ ବିବାଦ ସମ୍ପର୍କରେ କେବେ ନା କେବେ ଶୁଣିଥିବେ। ତେବେ ଏଇ କୋଟିଆ ବିବାଦ ବା ସତ ଘଟଣାକୁ ନେଇ ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ନିର୍ମାଣ କରିଛି ଜେପି ମୋସନ ପିକ୍ଚର୍ସ। ଯଦି ଦେଖାଯାଏ, ଏହା ପୂର୍ବରୁ ଜେପି ମୋସନ ପିକ୍ଚର୍ସ ଦମନ ଓଡ଼ିଆ ଫିଲ୍ମକୁ ନିର୍ମାଣ କରିଥିଲା। ଦମନ ଓଡ଼ିଆ ଫିଲ୍ମକୁ ପ୍ରଥମେ ଓଡ଼ିଶା ରିଲିଜ୍ କରାଯାଇଥିଲା ଏବଂ ଯେହେତୁ ଲୋକମାନଙ୍କୁ ଫିଲ୍ମଟି ଭଲ ଲାଗିଲା, ଏହାପରେ ଫିଲ୍ମକୁ ହିନ୍ଦୀରେ ଡବ୍ କରାଯାଇ ସାରା ଭାରତରେ ରିଲିଜ୍ କରାଯାଇଥିଲା। କିନ୍ତୁ ଓଡ଼ିଶାରେ ଯଦିଓ ଅଧିକ ଦର୍ଶକ ଫିଲ୍ମକୁ ଦେଖିଥିଲେ, କିନ୍ତୁ ହିନ୍ଦୀରେ ଏହି ଫିଲ୍ମକୁ ବେଶୀ ମାତ୍ରାରେ ଲୋକ ଦେଖିନଥିଲେ। ଦମନ ଫିଲ୍ମଟି ହିନ୍ଦୀରେ ପାନୋରମା ଷ୍ଟୁଡିଓର ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ସାରା ଭାରତର କିଛିଟି ହଲରେ ରିଲିଜ୍ କରାଯାଇଥିଲା। ପାନୋରମା ଷ୍ଟୁଡିଓର ମ୍ୟାନେଜର ହେଉଛନ୍ତି କୁମାର ମଙ୍ଗତ ପାଠକ। ତା ସହିତ ଅଜୟ ଦେବଗନଙ୍କ ମ୍ୟାନେଜର ବି କୁମାର ମଙ୍ଗତ ପାଠକ। ପାଖାପାଖି ଅଜୟ ଦେବଗନଙ୍କ ମ୍ୟାନେଜର ଭାବେ 18ରୁ 20 ବର୍ଷ ହେବ କୁମାର ମଙ୍ଗତ ପାଠକ ଅଛନ୍ତି। ଯଦି ଦେଖାଯାଏ, ପାନୋରମା ଷ୍ଟୁଡିଓ ଅନେକ ହିନ୍ଦୀ, ମରାଠୀ ଏବଂ ଗୁଜୁରାଟୀ ଫିଲ୍ମକୁ ପ୍ରଡ୍ୟୁସ୍ କରିବା ସହିତ ଡିଷ୍ଟ୍ରିବ୍ୟୁଟ୍ ବି କରିଛି ସାରା ଭାରତରେ। କିନ୍ତୁ ବର୍ତ୍ତମାନ ପାନୋରମା ଷ୍ଟୁଡିଓ ଆମ ଓଡ଼ିଆ ଫିଲ୍ମ ପରବର ହିନ୍ଦୀ, ତେଲୁଗୁ, ତା ସହିତ ଓଡ଼ିଆ ଏ ତିନୋଟି ଭାଷାର ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ନିଜ ହାତକୁ ନେଇଛି। ସୂଚନା ଅନୁସାରେ ସିନେମାଟି ଆସନ୍ତା ଡିସେମ୍ବର 20 ତାରିଖରେ ସାରା ଭାରତରେ ରିଲିଜ୍ ହେଉଛି। ବର୍ତ୍ତମାନ ସୁଦ୍ଧା ପର ଫିଲ୍ମକୁ ନେଇ ଯାହା ବି ଅଫିସିଆଲି ରିଲିଜ୍ କରାଯାଇଛି, ସେସବୁ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିଛି। ମୋର ଆଶା ଫିଲ୍ମଟି ରିଲିଜ୍ ହେଲା ପରେ ଓଡ଼ିଆ ଦର୍ଶକଙ୍କୁ ନିହାତି ଭଲ ଲାଗିବ। ତେବେ ଆପଣମାନେ ପର ଫିଲ୍ମକୁ ନେଇ କ'ଣ ଆଶା ରଖିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ପର ଫିଲ୍ମକୁ ନେଇ ଯାହା ବି ଅଫିସିଆଲି ରିଲିଜ୍ କରାଯାଇଛି, ସେସବୁ ଦେଖିଲା ପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ଭିଡ଼ିଓ ଶେଷରେ ପୁଣି ଥରେ ଜଣେଇବି, ଯେହେତୁ ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ମୋର ଆଶା ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଯଦି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।